ଏଇଠି ହଁ ପୁଅଟି ନା ପୁଅଟି ମୁଁ ତୁ ପଡି ଲଗେଇବି ହଁ ତୁ ଗୋଟେ ଲଗେଇବୁ ମୋ ପାଇଁ ଆଉ ଗୋଟେ ରଖିଦେଇଥା ନହେଲେ ଯୋଡ଼ାକ ଯାକ ଲଗା ଠାକୁରଙ୍କୁ ଦବା ଦିନ ଚଲ ଛାଡ଼ ସେଥିରେ ଗୋଟେ ଜଳା ହେଲା ମତେ ଦେଇଦବୁ ଗଧିଆ ଜଙ୍ଗଲରେ କାହିଁ ଆଉଛ ହଁ ତୁ ବଜା ଦେ ଦେ ଘଣ୍ଟି ବଜେଇବ ଏ ତେଲ ସଲତେ ଟେକି ହଉ ହଉ ହଁ ଦେ ଦେ ହଁ ସେମିତି ତ ଘଣ୍ଟି ବଜା ଧୀରେ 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 ଦୋଲା ଢାଳିଯିବ ସିଧା ଦେବୁ ତୁ ଦହ ନହେଲେ ଧରତା ଇଆଡ଼ ନା ଚିଡ଼େଇବା ହଁ ତିନି ଆଣ ମତେ ରାଇଟ୍ ହ୍ୟାଣ୍ଡରେ ଅରୁଆ ଚାଉଳ ପକା ଆଉ ପକା